ଆମେ ଦୁଇ ଭାଇ ଯଦି ବସିବା ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର କିଛି କହିବାର ନାହିଁ। ସେଇଟା ସିଏ ବି ଜାଣିଛନ୍ତି, ସେଇଟା ମୁଁ ବି ଜାଣିଛନ୍ତି। ଯେଉଁଦିନ ସିଏ ଚାହିଁବେ, ଦୁଇ ସେକେଣ୍ଡ ଲାଗିବ, ୱାନ୍ ଫୋନ୍ କଲ୍, ଅରିନ୍ଦ ମୁଁ ଆସୁଛି, ଏଭ୍ରିଥିଙ୍ଗ ୱିଲ୍ ବି ସଲ୍ଭ। କିଛି ହେଇ ହିଁ ନାହିଁ ସେମିତି। ଏଇଟା ଗୋଟେ ମିଡ଼ିଆରେ ହାଇପ୍ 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 ଚାଲିଛି ଯେ କ'ଣ, ସେ ବା ନିଜେ କହୁଥିଲେ ମୋତେ କିଛି ଲେଟର୍ ମିଳିନି। ସୋ ଆମେ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ତାକୁ ମୋର ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ଆମେ କୌଣସି କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା ନାହିଁ। ଦୟାକରି ମୋତେ କିଛି ପଚାରନ୍ତୁ ନାହିଁ। ମୁଁ ମୋର ମନରେ ଯାହା ଅଛି, ମୋର ଫିଲିଙ୍ଗସ୍ ମୁଁ ଜଣେଇଦେଲି ଆପଣଙ୍କ ମାଧ୍ୟମରେ। ପ୍ଲିଜ୍ ମୋ ଭାଇମାନେ, ଆପଣ ମୋ ମିଡ଼ିଆ ଭାଇମାନେ, ଆମେ ଚାଲନ୍ତୁ ମିଶିକି ସମସ୍ତେ ଉଦ୍ୟମ କରିବା ଯେ ଏଇ ଜିନିଷଟାକୁ କେମିତି କମେଇ ଦେବା। ଭଲ ଲାଗୁନି ଆଜ୍ଞା, ଫୋନ୍ ଖୋଲିଲେ ସେ ଗୋଟେ, ଟିଭି ଖୋଲିଲେ ସେ ଗୋଟେ, ଇଏ ପଚାରୁଛି ଆମ ଘରେ ମୋତେ ପଚାରୁଛନ୍ତି, ଏଇସବୁ ଷ୍ଟେଟ୍ ଅଲଗା ହେଇଗଲାଣି। ମୋତେ ବି ଆନ୍ସର୍ ମୁଁ କ'ଣ ଦେବି, ଷ୍ଟେଟ୍ କାହିଁକି ଅଲଗା ହେଉଛି? ଆରମ୍ଭ ହୋଇଥିଲା ଦୁଇଟା ପର୍ସନାଲ୍ କଳିରୁ। ମୋ ମାଆ ଯେତେବେଳେ ମୋତେ ପଚାରୁଛନ୍ତି ମୁଁ କ'ଣ କହିବି, କାହିଁ ଷ୍ଟେଟ୍ ଅଲଗା ହେଉଛି, ମୁଁ ତ କରିନି। ତେଣୁ ଭଲ ଲାଗୁନି କାହାକୁ ଆନ୍ସର୍ ଦେବାକୁ। ସୋ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ଏଇଟାକୁ ପ୍ଲିଜ୍ ଆମେ ଦୁଇ ଭାଇ ବସିକି ସାରିଦେବା। କହିସାରିଲି, ମୁଁ କହିସାରିଲି, ଏଇଟା ଆମ ଘର କଥା, ଆମ ଘର ଭିତରେ ଆମେ ତୁଟେଇବା, ବାହାର ଲୋକ କାହିଁ ପୁରେଇବା। ଆମେ କ୍ରିଏଟିଭ୍ ଲୋକ, ଆମେ କ୍ରିଏଟିଭ୍ କଥା ହେବା, ଆଉ ଯେତେ ଜଲ୍ଦି ଏ ନେଗେଟିଭ୍ କଥାକୁ ବନ୍ଦ କରିଦେବା। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ। ସିଧାସଳଖ ସିନେ ଅଭିନେତା ଅରିନ୍ଦମଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ। ମନୋଜଙ୍କର ସମର୍ଥକଙ୍କୁ ବୁଝେଇବା ପାଇଁ କହିଲେ ଅରିନ୍ଦମ, ଏବଂ ଏକଥା କହିଲେ ଯେ ଘର କଥା ଘରେ ତୁଟେଇବା, ସମାଧାନ କରିବା, ବାହାର ଲୋକ ଏହାର ଫାଇଦା କାହିଁକି ନେବେ, ରାଜନୈତିକ ମହଲରେ କାହିଁକି ଏହା ଚର୍ଚ୍ଚା ହେବ, ଘର ଭିତରେ କଳି ଏବଂ ପଲିଟିକ୍ସ କାହିଁକି ପଶିବ। ମୁଁ ଆଜି ସକାଳୁ ମନୋଜ ମିଶ୍ରଙ୍କୁ ଫୋନ୍ କରିବା ପାଇଁ ବା ମେସେଜ୍ କରିବା ପାଇଁ ଚେଷ୍ଟା କରୁଛି, ବାରମ୍ବାର ଯୋଗାଯୋଗ କରୁଛି, କିନ୍ତୁ ତାଙ୍କ ଆଡ଼ୁ କିଛି ରେସ୍ପଣ୍ଡ ନାହିଁ। ଯଦି ସେ ଆସନ୍ତି ବା ମୋତେ ଡାକନ୍ତି, ଆମେ ଦୁଇ ଜଣ ଏକା ସାଙ୍ଗରେ ବସି ସମସ୍ୟାର ସମାଧାନ କରିବୁ ଏବଂ ଏ କଳି ଏ ତିକ୍ତ ପରିସ୍ଥିତି ଆଉ ଆଗକୁ ନେବା ପାଇଁ ଚାହୁଁନୁ ବୋଲି ଅରିନ୍ଦମ ସିଧାସଳଖ ପ୍ରେସମିଟ୍ କରୁଥିଲେ, ଯାହା ଆପଣ ଦେଖୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।